ସମ୍ବଲପୁର ଗସ୍ତ ନେଇ ଆସାମ ଅଧିକାରୀ ଇ ସମୟରେ ଆସାମର ଅଧିକାରୀ ଦଳ କଚେରୀ ଛକ୍ନେ ଥିବା ସାହିତ୍ୟରଥୀ ଆସାମର ଆଧୁନିକ ସାହିତ୍ୟର ଜନକ ଲକ୍ଷ୍ମୀନାଥ ବେଜବରୁଆଙ୍କର ସାଧନାପୀଠ ଆର୍ ଘର ବୁଲି ଦେଖିଛନ୍। ପୁନରୁଦ୍ଧାର ହୋଇଥିବାର ସାଧନାପୀଠ ଦେଖିକିନା ସେମାନେ ଖୁସି ହୋଇଥିଲେ। ବାସଭବନର ପୁନରୁଦ୍ଧାର ଆର୍ ସେନ ହେବାକେ ଥିବାର ଲାଇବ୍ରେରୀ ଆର୍ ଅଲଗା କାନ ଲାଗି ଆଲୋଚନା କରିଥିଲେ। ବାଜବେରୁଆ ଗଲା 10 ବର୍ଷ ଧରିକିନା ସମ୍ବଲପୁର ମ୍ୟୁନିସିପାଲିଟିର କାଉନସିଲର ହିସାବରେ କାମ କରିଛନ୍। 2010 ଆସାମର ତତ୍କାଳୀନ ରାଜ୍ୟପାଳ ଜାନକୀ ବଲ୍ଲଭ ପଟ୍ଟନାୟକ ତାଙ୍କ ସମ୍ବଲପୁର ଗସ୍ତ ସମୟରେ ବାଜବେରୁଆଙ୍କ ସ୍ମୃତି ରକ୍ଷା ଲାଗି ସାଧନାପୀଠକେ ଗୋଟିଏ ଐତିହ୍ୟ ପୀଠନେ ବିକାଶ କରିବାକୁ ଗୁରୁତ୍ୱ ଦେଇଥିଲେ। 2018 ଆସାମ ସରକାର 50 ଲକ୍ଷ ଆର୍ ଓଡ଼ିଶା ସରକାର 55 ଲକ୍ଷ ଟଙ୍କା ଦେଇଥିଲେ। ऑफिशियल विजिट है, हम लोग देखने के लिए आगे हैं यहाँ क्या बना रहा है, कैसे हो रहा है प्रोजेक्ट हमारा। आगे क्या क्या होगा? अभी जो बसा गृह बन रहा है तो वो कंप्लीट होगा नेक्स्ट 1 ईयर में, तो देखते हैं हम लोग। अच्छा है, बहुत ओडिशा गवर्नमेंट, आई थिंक ओडिशा गवर्नमेंट फॉर ऑल द हेल्प। बहुत अच्छा लगा हम लोग का, इतना आई फील सो हैप्पी एंड रियली आई फील वेरी इमोशनल to see the development of this project.